ନୂଆ ବର୍ଷର ପ୍ରଥମ ସକାଳ ଆସନ୍ତୁ ଖାଇବା ଶୁଖୁଆ ପଖାଳ। ଜୟ ଜଗନ୍ନାଥ। କିଛି ଚିଙ୍ଗୁଡି ଶୁଖୁଆ, କିଛି ଖାରପାଣିଆ ଶୁଖୁଆ, ଟିକେ ହଳଦୀ, ଟିକେ ଗରମ ପାଣି ଦେଇ ତାକୁ ଭଲସେ ଧୋଇଦବା। ଓ ମାଇ ଗଡ୍, ଭାଇ ବାପା ମା ସମସ୍ତେ ଖାଇବେ, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନେଇଗଲି। ଚାଲନ୍ତୁ ସଫା କରିବା। ସଫା ହେଇଗଲାଣି। ଏଇଠି ଚିଙ୍ଗୁଡି ଶୁଖୁଆ, ଏଇଠି ଖାରପାଣିଆ ଶୁଖୁଆ, ଟିକେ ହଳଦୀ, ଟିକେ ଗୁଣ୍ଡ ଲଙ୍କା, କିଛି ବେସର ପେଷ୍ଟ ଦେଇ କରିକି ତାକୁ କଲମରେ ଭାଜିବା। ରେଡି, ଚାଲନ୍ତୁ ଷ୍ଟାର୍ଟ କରିବା। ଓହୋ, ଆଉ କିଛି କଞ୍ଚା ଲଙ୍କା ପକେଇବା ପାଇଁ ଭୁଲି ଯାଇଥିଲି। ଚାଲନ୍ତୁ, କଞ୍ଚା ଲଙ୍କା ଚିରିଦେଲିଣି। ଏବେ ପଲମ ହେଲା ଗରମ, ପଡ଼ିଲା ସୋରିଷ ତେଲ, ପଡ଼ିଲା ସୋରିଷ, ପଡ଼ିଲା ଲଙ୍କା। ଏବେ ଗୁଟି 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 କରି ଭାଜି ଦିଅନ୍ତୁ। ଦେଖନ୍ତୁ ଏଇପରି କି ଏଇପରି ଏଇପରି ହଁ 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 ରେଡି। ଚାଲନ୍ତୁ ଏବେ ଟିକେ ପଲଟେଇ ଦବା। ଅଲମୋଷ୍ଟ ଆମର ହେଇଗଲାଣି ଶୁଖୁଆ। ତାପରେ ଆମେ ବନ୍ଦୋବସ୍ତ କରିବା ଚିଙ୍ଗୁଡ଼ି ଶୁଖୁଆକୁ। ଚାଲନ୍ତୁ ଶୁଖୁଆ ରେଡି। ଏବେ କରିବା ଚିଙ୍ଗୁଡ଼ି ଶୁଖୁଆକୁ ଫ୍ରାଏ। ଚାଲନ୍ତୁ ଦେଖନ୍ତୁ ଏମିତି କୁଟୁର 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 କରିକି ଟିକେ ରେଡ୍ ରେଡ୍ କରିକି ଶୁଖା ଶୁଖା କରିକି ତାକୁ ଭାଜିଦେବେ। ଚାଲନ୍ତୁ ହେମଦସ୍ତା, ଚିଙ୍ଗୁଡ଼ି ପଡ଼ିଲା, ଚିଙ୍ଗୁଡ଼ି ପଡ଼ିଲା, ଦୁଇ ଚାରିଟା ରସୁଣ, ଦୁଇ ଚାରିଟା ଲଙ୍କା, ଦୁଇ ଚାରିଟା ଧନିଆ ପତ୍ର, ଟିକେ ଲୁଣ, ଏଇ ରେଡି। ଚାଲନ୍ତୁ ଖାଇବା ପଖାଳ। ଏଇଟି ପଖାଳ ଷ୍ଟାଇଲ ମାରି ଲେମ୍ବୁ ରଖିଛି, ଷ୍ଟାଇଲ ମାରି ଧନିଆ ପତ୍ରଟେ ପକେଇ ଦେଇଛି, ଲେମ୍ବୁ ଟିକେ ଚିପୁଡ଼ି ଦେଲି, ଏବେ ଭାତକୁ କୁଟୁର କୁଟୁର କରି ଗୁଳେଇ ଦେଲି, ନେଇକି ପାଟି ଭିତରେ ଭରି କରିଦେଲି। ଏ ବୋପା, ମାସ ସ୍ରୋପ ବଢିଆ ହେଇଛି, କିନ୍ତୁ ଭାତରେ ଲୁଣ ପକେଇନି ଆଉ।